ତ ହାଇ ଗାଇସ୍, ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାର ଅଛି। କ'ଣ ସତରେ ଆମ ଓଡ଼ିଶାରେ ଏତେ ବଡ଼ ବଡ଼ ୟୁଟ୍ୟୁବର ଷ୍ଟାର ଅଛନ୍ତି? କ'ଣ ସତରେ ତାଙ୍କ ପାଖରେ ଏତେ ଗୁଡ଼େ ପଇସା ଅଛି? କାହିଁକି ନା ଆଜି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇଥିଲି। ସେ ଚ୍ୟାନେଲ ନାଁ ହେଉଛି ବାବୁ ଭାଇ ପ୍ରଡକ୍ସନ୍। ତ ସେଥିରେ ଦେଖିଲା ପରେ ଯେଉଁ ବିଭିନ୍ନ ପ୍ରକାର ଇନଷ୍ଟାରେ ଯେଉଁ ଗାଳି ସୋଦା ଭାଇରାଲ ପର୍ସନକୁ ଆଣିକି ଏମାନେ ଆଲବମ୍ ବନାଉଛନ୍ତି, ତ ସେଇଟା ତାଙ୍କର ବ୍ୟକ୍ତିଗତ କଥା, ଆମର କହିବାର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଆଙ୍କର ଯେଉଁ ଆଟିଟ୍ୟୁଡ଼ ଦେଖିଲା ପରେ ମୁଣ୍ଡ ଖରାପ ହୋଇଯିବ ମୋ ଭାଇ। ମାନେ ଯେମିତିକା ଆଟିଟ୍ୟୁଡ଼ ଅଛି, ଆଙ୍କେ ନିଜକୁ ନିଜେ ଯେଉଁ ଭାବୁଛନ୍ତି, ଯାହା ପାଖରେ 10 ମିଲିୟନ ସବସ୍କ୍ରାଇବର ଥିଲେ ମଧ୍ୟ ସେମାନେ ଏତେ ଆଟିଟ୍ୟୁଡ଼ ଦେଖାଉନଥିବେ, କିନ୍ତୁ ଏମାନେ ଯେଉଁ ପ୍ରକାର ଆଟିଟ୍ୟୁଡ଼ ଦେଖାଉଛନ୍ତି। ଆଉ ରହିଲା ତାଙ୍କ ପାଖରେ ଯେଉଁ ସୁନା ଆଉ ଖାଇବା ଯେଉଁ ଖାଉଛନ୍ତି, ସେମାନେ ନିଜୁ ନିଜୁ ଭାବୁଛନ୍ତି ଯେ ଆମେ ଯେଉଁ ଖାଇବା ଖାଉଛୁ, ଇଣ୍ଡିଆରେ କିଏ ଖାଉନଥିବ। ଆଉ ରହିଲା ସୁନା, ସୁନା ଯେଉଁ ଗୋଟେ ଗୋଟେ ରିଲ୍ସରେ ଆସିକିରି ଯେଉଁ ଗୋଲ୍ଡ ଚେନ୍ ଆଉ ମୁଦି ଫୁଦି ଯେଉଁ ପକେଇକି ପଳେଇ ଆସୁଛନ୍ତି, କ'ଣ ସତରେ ତାଙ୍କ ପାଖରେ ସେ ଅଛି ନା କେଉଁଠୁ ଭଡ଼ାରେ ଆଣିଛନ୍ତି? ତାଙ୍କ ପାଖରେ କିଏ ଗୋଟେ ରିଲ୍ସ ଯେଉଁ କରୁଛନ୍ତି, ତାଙ୍କ ନାଁଟା ମନେ ପଡ଼ୁନି। ଏତେ ଆଟିଟ୍ୟୁଡ଼, ବାପରେ! ଯେମିତି 2 ଲକ୍ଷ ଟଙ୍କା ଧରିଥିବେ, ଆସିକିରି ଅନଲାଇନରେ ଦେଖାଉଥିବେ ଆମେ 10 କୋଟି ଟଙ୍କାର ଗୋଟେ ମାଲିକ। ବାପରେ! ଓଡ଼ିଶାରେ ବି ଏତେ ମଲ୍ଟି ଟ୍ୟାଲେଣ୍ଟେଡ଼ ଅଛନ୍ତି, ଏଇଟା ତ ମୁଁ ପ୍ରଥମ ଥର ଦେଖିଲି। ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ସେୟାର କରିଦିଅ ଟିକେ।